ହରେ କୃଷ୍ଣା। ମୁଁ ଭାବିଲି କି ଗୋଟେ ଇମ୍ପୋର୍ଟାଣ୍ଟ କଥା ସମସ୍ତଙ୍କ ସହିତ ସେୟାର କରିବା ନିହାତି ଦରକାର। ଦେଖନ୍ତୁ, ଆମେ ଭଗବାନଙ୍କ ମନ୍ଦିରକୁ ଯାଉଛୁ, ଭଗବାନଙ୍କୁ କିଛି ନା କିଛି ମାଗୁଛୁ। ଭଗବାନ, ମୋତେ ଏଇଟା ଦିଅ, ସେଇଟା ଦିଅ। ନିଜ ପାଇଁ କିଛି ନହେଲେ ନାହିଁ, ହେ ପ୍ରଭୁ, ଏ ଦୁନିଆର ମଙ୍ଗଳ ହେଉ, କଲ୍ୟାଣ ହେଉ, କିଛି ନା କିଛି ତ ମାଗୁଛୁ। ଭଗବାନଙ୍କ ମନ୍ଦିରକୁ ଯାଇକି ଭଗବାନଙ୍କୁ କେବେ କ'ଣ ପଚାରିଛୁ? ଭଗବାନ, ଆପଣ କେମିତି ଅଛନ୍ତି? ଖାଇଛନ୍ତି କ'ଣ? ଦେହ ପା ଭଲ ଅଛି? ଆପଣ ଠିକ୍ ଶୋଇଛନ୍ତି କି ନାହିଁ? କେବେ କ'ଣ ପଚାରିଛୁ? ନାଇଁ, କେବେ ପଚାରିନୁ। ଆମର ତ ଖାଲି ପଇସା ଦରକାର, ମୋବାଇଲ ଦରକାର, ଗାଡ଼ି ଦରକାର, ଆଉ ମୋର ଏଇଟା ଦରକାର, ସେଇଟା ଦରକାର, ସବୁ ଦରକାର। ଦେଖନ୍ତୁ, ଆମ ଘରକୁ କିଏ ଯଦି ଆସନ୍ତି ଖାଲି ମାଗିବା ପାଇଁ, ଏଇଟା ମୋତେ ଦେଇଦିଅ, ସେଇଟା ଦେଇଦିଅ, ସେଇଟା ଦେଇଦିଅ, ହଁ, ଏଇଟା ହେଇଯାଇଛି, ଆଉ ସେଇଟା ଦରକାର, ସେଇଟା ଦେଇଦିଅ, କେବେ ପଚାରିବୁନି କି ଆପଣ କେମିତି ଅଛନ୍ତି, ଭଲ ଅଛନ୍ତି, ଆପଣଙ୍କ ଦେହ ପା କେମିତି ଅଛି। ଯଦି ଆମେ ପଚାରିବୁନି, କେବଳ ମାଗିବା ପାଇଁ ହିଁ ତାଙ୍କ ଦ୍ୱାରକୁ ଯିବୁ, ତାହେଲେ ତାଙ୍କୁ କେମିତି ଫିଲ୍ ହେବ? କିନ୍ତୁ ଭଗବାନ ସେମିତି ନୁହେଁ। ଭଗବାନ ଥୋଡ଼ି ଆମ ଭଳିଆ। ଭଗବାନ ତ ଭଗବାନ। କିନ୍ତୁ ଭଗବାନ କେବେ ଭାବନ୍ତିନି ଯେ ଇଏ ଖାଲି ମୋତେ ମାଗିବା ପାଇଁ ହିଁ ଆସିଛି, ତ ୟା ଦୁଃଖ ମୁଁ ଶୁଣିବିନି। ସେମିତି ଭଗବାନ ଆମ ସହିତ କେବେ ବି କରିନାହାନ୍ତି। ଭଗବାନ କେତେ ଦୟାଲୁ, କେତେ କୃପାଲୁ, ଆମ ଉପରେ କେତେ କୃପା କରୁଛନ୍ତି। କିନ୍ତୁ ଆମେ ଖାଲି ମାଗିବାରେ ବ୍ୟସ୍ତ। ପ୍ରଭୁ, ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର। ପ୍ରଭୁ, ଆପଣ କେମିତି ଅଛନ୍ତି, ସେଇଟା ଆମେ କେବେ ବୁଝିବା ପାଇଁ ବି ଟ୍ରାଏ କରୁନୁ। କେବେ ମନରେ ହିଁ ଆସେନି। ଦେଖନ୍ତୁ, ଆପଣ ଯେବେ ବି ମନ୍ଦିର ଯାଉଛନ୍ତି, ଭଗବାନଙ୍କ ପାଇଁ କିଛି ନିଅନ୍ତୁ କି ନ ନିଅନ୍ତୁ, କିନ୍ତୁ ମନ୍ଦିରକୁ ଗଲେ ଭଗବାନଙ୍କୁ ନିହାତି ପଚାରିବେ, ଭଗବାନଙ୍କ ସହିତ ନିହାତି କଥା ହୁଅନ୍ତୁ, ଭଗବାନ କେମିତି ଅଛନ୍ତି, କ'ଣ କରୁଛନ୍ତି। ଦେଖିବେ, ଭଗବାନ କେତେ ଖୁସି ହେଇଯିବେ। ସିଏ ତ ଆମ ମନ କଥା ଜାଣିଛନ୍ତି ନା, ଆମକୁ କ'ଣ ଦରକାର, କ'ଣ ଦରକାର ନାହିଁ। ଆଉ ଭଗବାନ ଠିକ୍ ଟାଇମ୍ରେ ହିଁ ଦିଅନ୍ତି। ଯାହା ଦରକାର ଠିକ୍ ଟାଇମ୍ରେ ହିଁ ଦିଅନ୍ତି। ତ ମାଗିବା କିଛି ଆବଶ୍ୟକ ନାହିଁ। ହରେ କୃଷ୍ଣା, ରାଧେ ରାଧେ।